ତୁମେ କାନ୍ଦ କଥାବାର୍ତ୍ତା କେମିତି ତୁମେ କରୁଛ ଜାଣିଛ? କାନ୍ଦ ତୁମେ କାନ୍ଦିକି ଗଡିଗଲ ତୁମେ କାନ୍ଦିକି ଗଡିଗଲ ମତେ କିଛି ଫରକ ପଡିବନି ଫୋନ ଫୋନ ମତେ କରିବନି ମନା କରିଦଉଛି ପୁରା ବିଲକୁଲ କରିବନି ହଁ ମୁଁ ସାର ସହିତ ଗପେ ଯାହା ସହିତ ଗପେ ଯାହା ସହିତ ଗପେ ମୁଁ ଗପିବି ମତେ କହୁଛି ହଁ ନା ବାପାର ଅଛି ବେ ତୁମେ କୁକୁର ଭଳିଆ ବିହେଭ ତମକୁ କରୁଛ ମୁଁ ବୋଧେ। କହିଲି ମତେ ଗୋଟିଏ ଫୋନ କରିବ ନାହିଁ ଗୋଟିଏ ବି ଫୋନ କରିବ ନାହିଁ ମୁଁ ସାରସ୍ୱତ ସହିତ ଗପିବି ମୁଁ ବୋଉ ଆଗରେ କହୁଛି ମୁଁ ତା ସହିତ ଗପିବି କଣଟା କରିବ କି ମୋର ଗପିବି ମୁଁ ସାରସ୍ୱତ କଣ କେତେ ଟଙ୍କା ସହିତ ଗପିବି ସେୟା କଣ କରିବ ବିଲକୁଲ ଗୋଟେ ଫୋନ କରିବନି ମତେ କହିଦଉଛି ମୁଁ ଭଲ ପାଇବା ନାହିଁ ତ ଆଉ। ମୋର ତ ନାହିଁ ବୋଲି ମୁଁ କହୁଛି ମୋ କଥା ହେବି ନାହିଁ ମତେ ରହିବାର ନାହିଁ ତମକୁ ଦଶଥର ସେଇ ଗୋଟେ କଥା ହିଁ କହୁଛି ଏ ରାଣ ଫାଣ ପକାନି ମତେ ଏଠି ବସିକି ଚୁପଚାପ ତୁମେ ବୋଉକୁ କଲ୍ କର ଆଜିକୁ କଥା 17 ହୁଅ 18 ଦିନ ହେଲା। ତୁମେ ଭୁଲି ଯାଅ କି ମୁଁ ତମ ସହିତ କଥା ହେବି ବୋଲି ବୁଝିଲ ଯାହା ବି କର ମୁଁ କଥା ହେବି ନାହିଁ ଆଉ ସାରସ୍ୱତ କଥା ମୁଁ ସାରସ୍ୱତ ସହିତ କଥା ହେବି ମତେ କିଛି କିଏ କହିବେନି ମୋ ଘର ଲୋକ କିଛି କିଏ କହିବେନି ଘର ଲୋକ ମୋର ଆଣେ ତମେ ସାରସ୍ୱତ ସାଙ୍ଗେ କଥା ହବ ତମ ରାଣ ଖାଇ କହୁଛି ମୁଁ ସହିତ କଥା ହେଇପାରିବି ମତେ କିଏ ମୋ ଘରେ କିଛି କହିବେନି ତୁମେ ଶୁଣ ମତେ ତମ ପ୍ରତି କିଛି ନାହିଁ ମନରେ ମୋ ନାହିଁ ନାହିଁ ତ ନାହିଁ ତମେ ମତେ ଫୋନ କରନି ଯାହା କରୁଛ କର ତମେ ବୁଝିଲ ଫୋନ କରନି ମତେ ତମେ ଯାହା ଭାବୁଛ ମୁଁ ତମେ ଯାହା ଭାବୁଛ ଭାବ ଆଉ କଣ ହେଲା ଯେ କହିଲ କଣଟା ହେଲା ଏତେ ବୋପା ତୁମେ ଏତିକିରେ ଏତେ କଣ ଝରି ପଡିଲା ଆଁ ତୁ ମତେ କହିବୁ ମୋ ଡାଡି ମମି ତତେ ଏତେ ଭଲ ପାଆନ୍ତି ତୁ ମତେ କହିବୁ ତୁ ଗୋଟେ ବାପର ଛୁଆ ହେଇଥିବ ତୁ ଦେଖିଛୁ ମୋ ମମି କୋଉଠି ନେଇଥିଲା ଦେଖିଛୁ ମାନେ ଶୁଣେ ଏମିତି କୁହାଯାଏ ମାନେ ଗୋଟେ ପାଖରେ ଛୁଆ ହେଇଥିବ ରାଣ ପକେଇବ ବୋଲି ସେ କହୁଛି କଣ ସେ ଭାବିଲାଣି ସେ କଣ ଭାବିଲାଣି ତମକୁ ସେଥିପାଇଁ କୁହ ନା ତୁମେ ଦିଟା ବାପର ଛୁଆ ବୋଲି ଗୋଟେ ବାପର ଛୁଆ ହେଇଥିବ ତା ମାନେ ତୁମେ ତ ମତେ ଯୋଉ କହୁଥିଲ ସେତେବେଳେ ଆଉ ତୁମେ ଯଦି କଣ ଗୋଟେ ବାପର ଛୁଆ ହେଇଥିବ ମତେ ଫୋନ କର ତାହେଲେ ତ ମୁଁ ତ କାନ୍ଦିକି ଭସେଇ ଦେଇଥାଇ ସେଇଦିନ ଆଉ କୋଉଦିନ ବୁଝିକି ମୋର ବାପା ମାଙ୍କ ପ୍ରତି ଆଜି କହିଲୁ କଣ କୋଉଦିନ ମୋର ବାପା ବୋଉଙ୍କ ପ୍ରତି ଆଜି କହିଲୁ ତୁମେ କାନ୍ଦ କଥାବାର୍ତ୍ତା କେମିତି ତୁମେ କରୁଛ ଜାଣିଛ? କାନ୍ଦ ତୁମେ କାନ୍ଦିକି ଗଡିଗଲ ମତେ କିଛି ଫରକ ପଡିବନି ଫୋନ ମତେ କରିବନି ମନା କରିଦଉଛି ପୁରା ବିଲକୁଲ କରିବନି ହଁ ମୁଁ ସାରସ୍ୱତ ସହିତ ଗପେ ଯାହା ସହିତ ଗପେ ଯାହା ସହିତ ଗପେ ମୁଁ ଗପିବି ମତେ କହୁଛି ହଁ ନା ବାପାର ଅଛି ବେ କିଣିକି ଦେଖା କଣ ତୁମ ମୋର କଣ ଲାଜ ନାହିଁ ମତେ କହୁଛ ଯେ ପଳିଲୁ ତା ପାଖକୁ ଗାଡି ଦେଖିକି ମୁଁ ସେଠି ମୁଁ ଆଉ କହିଲି କଣ ପଳେଇଲି କହିଥାନ୍ତି ବୋଲି ମୁଁ କହିଲି ପଳେଇଲି ବୋଲି ତୁମେ କଣ କହିଲ ମୁଁ ମତେ ତତେ କହିଛି ପଳେଇଲି ତମକୁ ମୁଁ ବୋଲି ସେୟା ଦାମ୍ ତୁମକୁ ଦେଇକି ମୁଁ ଆଜି ସକାଳେ ଫୋନ କରି କଣ କହିଲି ସକାଳେ ଫୋନ କରି କହିଲି କଣ ତମକୁ ଆଜି ମୁଁ ନା ଗୋଟେ ବାପର ଛୁଆ ହେଇଥିବ ଆଉ ତ ଖାଉନ ଏବେ ଖାଇପାରିବ କି ତୁମେ ରାଣ କଥା ମେଞ୍ଚେ ବଡ ଖାଇପାରିବ ନା ମମି କ ରାଣ କହିଛି ବୋଲି ମୁଁ ଏତେ କଥା ତୁ ମମି ରାଣ ଖାଇଲୁ ନା କହିଲୁ ତୋ ମା ରାଣ ଖାଇଲୁ ବେ ଏଇଆ କହିଲୁ ତୁ ମୋ ମା ଓହୋ ରାଣ ମୁଁ ଖାଇଲୁ ରାଗରେ ମା ଡାକୁଛନ୍ତି ପୁଣି ମମି କହିଲି କି ନାଇଁ ପୁଣି ତାପରେ ତୁମକୁ ଏତେ ତମ କଷ୍ଟ ବିହେଭିୟର ହେଇଯାଉଛି ତମ ଆମର ତ ସଂସ୍କାର ସବୁ ଦେଖାଯାଉଛି ମତେ ମୋର ସଂସ୍କାର ଭରପୁର ଅଛି ହେଲା ଯଦି ମୁଁ ମୋ ସଂସ୍କାର ଭିତରେ ଆସିବି ତୁମର ସବୁ ପୋଲ ଖୋଲିକି ବୁଲିବି ଆନ୍ଥା ଏଠି ସଂସ୍କାର କଥା ତମ ସଂସ୍କାର ଥିଲା ଏଇଆ ତମ ସଂସ୍କାର ଥିଲା ଝିଅ ଗପୁଥିଲ ବସିକି ତମର ଗୋଟେ ସଂସ୍କାର ତମର ଏଇଟା ତମକୁ ସଂସ୍କାର ଦିଆଯାଇଛି କୋଉଦିନ ଉଠିଲି ମନେ ନାହିଁ ତମର କଣ ଗପୁଥିଲ ବସ ରେ କିଟା ଗପୁଥିଲ ତମର ଏଟା ସଂସ୍କାର ତମର ଟିକେ ସେଇଟା ବୋଉଙ୍କୁ ଫୋନ ଦେଲ ବୋଉକୁ ଫୋନ ଦେବି କଣ ମୁଁ ଟିକେ ବୋଉଙ୍କୁ ଫୋନ ଦିଅ ତୁମେ ମତେ ଏବେ ତୁମେ ଯୋଉ କହିଲ ମତେ ତମ ସହିତ ତୁଳନା କରୁଥିଲ ଯେ ତମକୁ ବୋଉଙ୍କୁ ହେରା ମୁଁ ଫୋନ ଦିଅ କହୁଥିଲି ବୋଉକୁ ଫୋନ କାହାକୁ ଫୋନ ଦେବିନି ବୋଉଙ୍କୁ ଫୋନ ଦିଅ କାହାକୁ ଫୋନ ଦେବିନି ତମ କଥାବାର୍ତ୍ତା ବେଳେ ଲାଗୁଛି ଯେମିତି ମୁଁ ତୋର 1,00,000 ଟଙ୍କା ଖାଇଯାଇଛି ତୁମେ କୁକୁର ଭଳିଆ ବିହେଭ କରୁଛୁ ତମକୁ ମୁଁ ବୋଧେ କହିଲି ମତେ ଗୋଟିଏ ଫୋନ କରିବ ନାହିଁ ଗୋଟିଏ ବି ଫୋନ କରିବ ନାହିଁ ମୁଁ ସାରସ୍ୱତ ସହିତ ଗପିବି ମୁଁ ବୋଉ ଆଗରେ କହୁଛି ମୁଁ ତା ସହିତ ଗପିବି କଣଟା କରିବ କି ମୋର ଗପିବି ମୁଁ ସାରସ୍ୱତ କଣ କେତେ ଟଙ୍କା ସହିତ ଗପିବି ସେୟା କଣ କରିବ ବିଲକୁଲ ଗୋଟେ ଫୋନ କରିବନି ମତେ କହିଦଉଛି ମୁଁ ଷ୍ଟ୍ରଙ୍ଗ ହବ ଆଳୁ ହବ ଷ୍ଟ୍ରଙ୍ଗ ତୁ ମତେ ଫୋନ କରିକି ଦିପରେ କାହିଁକି ସେମିତି କଥା କହିଲୁ ମୁଁ ତ ମୋର ଠିକ ଥିଲି ତୁ କଣ ପାଇଁ ଫୋନ ନା କରିକି ତୁମେ ମତେ କହି ପକଉଥିଲ ରାତିରେ କଣ କରୁଛୁ ଇନଷ୍ଟାରେ କେଉ କେତେବେଳେ ପୁଅ କୋଉ ଖମ୍ବା କେତେବେଳେ କୋଉ ଆଳୁ କେତେବେଳେ କହିଥିଲି ରାତିରେ କଣ ପାଇଁ ମତେ କହିଲ କଣ କହିଲି କିଏ ସେଇଟା କାହା ସେଇଟା ସହିତ କଥା ହଉଛ ତୁମ ପାଟିରୁ ତୁମେ ଏମିତିଆ କଥା ଶୁଣିଥିଲ ଏଇଭଳିଆ ଭାଷା ଶୁଣିଥିଲ ଏଇଭଳିଆ ଉତ୍ପାତ ଏଇଭଳିଆ ଚିଲ୍ଲା ଶୁଣିଥିଲ ମୋ ପାଟିରୁ କଣ ଏତେ ଉତ୍ପାତ ଏତେ ଚିଲ୍ଲା କଣ ତମକୁ କଣଟା କୁହାହେଲା କି ସନ୍ଧ୍ୟା ବେଳେ
तुमको दिन बेला भी कौन सेମିତି ही कुहाउଥିଲା ଯାହା ବି କିଏ କୁହରେ ଏଇଟା କାହା ତମ ସେ ଭିତର ଆଉ କଥା, ଏଇଟା ଗୋଟେ ମୋ ବୟଫ୍ରେଣ୍ଡ କଥା ଗର୍ଲଫ୍ରେଣ୍ଡ ତୁମ ମତେ ମୋ ଟିକେ କଥା କଥା କହିଦବ, ମତେ ଟିକେ କଥା କହିଦବ। ତମର କୁହ ହେଟନେସ୍ ବହୁତ ବଢି ଯାଇଛି ମୋ ପ୍ରତି ବୋଲି ତମେ ଏମିତି କଥାବାର୍ତ୍ତା କରୁଛ, ଗୋଟେ ବୟଫ୍ରେଣ୍ଡ ଅବଶ୍ୟ ଗୋଟେ ହେଟନେସ୍ ତ ବଢିଛି ବୋଲି ତମକୁ ମୁଁ ମନା କରୁଛି। ଭଲ ପାଇବା ନାହିଁ ତ ଆଉ। ମୋର ତ ନାହିଁ ବୋଲି ମୁଁ କହୁଛି, ମୋ କଥା ହେବି ନାହିଁ, ମତେ ରହିବାର ନାହିଁ। ତମକୁ 10 ଥର ସେଇ ଗୋଟେ କଥା ହିଁ କହୁଛି। ଆଉ ତା ଯାହାବି ତ ତମ ଡାଉଟ୍ ହିଁ ମନେ ରହୁଛି, ଯେତେ ଯାହା ଆରେ କଲେ ବି ଡାଉଟ୍ ଡାଉଟ୍। ତମେ ଦିପହରେ ଫୋନ କରିକି, ଏଇଟା ଡାଉଟ୍ ନୁହଁ, ଏଇଟା କଥା ହବାର ଗୋଟେ ତରିକା, ଗୋଟେ ଏଇଟା ବାହାନା ତମର ଦରକାର କଥା ହବା ପାଇଁ। କଥା ହବାର ତରିକା ତମର, ବୁଝିଲ? ତୁମ ନା ବିଶ୍ୱାସ କର, ଗୋଟେ କଥା ହବାର ବାହାନା ଏଟା। ଏଇଟା ତରିକା ମୁଁ ଜାଣିନି ବାହାନା। ତୁ ସୁନ୍ଦର ପିଲା ଭଲ ପାଉଛୁ, ଓହୋ, ସୁନ୍ଦର ସେ ଗୋଟେ ଏବେ କଥା କହିବ କହ। କି ମୁଁ ଗେଲରେ କହୁଥିଲି, ମୋର ଗୋଟେ ତରିକା ମୋ ଥିଲା ତୋ ସହିତ କଥାଟା କଥା ହେବାକୁ। ଶୁଣେ ଶୁଣେ ମୋ ତୁମେ କଥାଟା ଶୁଣି ଫୋନ ସାରେ, କାଟ, ମୋ କଥାଟା ତୁମେ ଶୁଣେ, ଯଦି ମୋ ବୋଉ ରାଣ ସହିତ ମୋ କଥା କଥା ଶୁଣେ। ରାଣା ଫାଣା ପକାନି ମତେ ଏଠି ବସିକି। ଚୁପଚାପ ତୁମେ ବୋଉକୁ କଲ୍ କର, ଆଜିକୁ କଥା 17 ହୁଅ। 18 ଦିନ ହେଲା। ତୁମେ ଭୁଲି ଯାଅ କି ମୁଁ ତମ ସହିତ କଥା ହେବି ବୋଲି, ବୁଝିଲ? ଯାହା ବି କର ମୁଁ କଥା ହେବି ନାହିଁ। ଆଉ ସାରସ୍ୱତ କଥା, ମୁଁ ସାରସ୍ୱତ ସହିତ କଥା ହେବି, ମତେ କିଛି କିଏ କହିବେନି ମୋ ଘର ଲୋକ, କିଛି କିଏ କହିବେନି ଘର ଲୋକ। ମୋ ରାଣ ତମେ ସାରସ୍ୱତ ସାଙ୍ଗେ କଥା ହବ? ତମ ରାଣ ଖାଇ କହୁଛି ମୁଁ ସହିତ କଥା ହେଇପାରିବି, ମତେ କିଏ ମୋ ଘରେ କିଛି କହିବେନି, କିନ୍ତୁ ମୁଁ କଥା ହେବି ନାହିଁ କି ହଉନାହିଁ, ସେଟା ମୋ ନିଜ ଉପରେ ଡିପେଣ୍ଡ, ମତେ ଶୁଣ, କାହା ସହ କଥା ହବାର ହିଁ ମୁଁ ନାହିଁ। ବି କୋଉ ସମୃଦ୍ଧି କୋଉ ଝିଅ ସାଙ୍ଗରେ ଶୁଣ, କଥା ତୁମେ ହବ, ତମେ ସମୀକ୍ଷା ତ କଥା ସହିତ ହଉଛ ମୁଁ ଶୁଣୁଛି, ମୋ କଥାଟା ତମେ କାହିଁକି ଶୁଣୁନ? ବିରକ୍ତ କରୁଛି ମତେ। କୁହ। ତୁ ଏମିତି ଖାଲି ବିରକ୍ତ ହଉଥିବ, କେତେବେଳେ ଭଲ ଟିକେ ମତେ କଥା ହବନି, କେମିତି ଅଛ, କଣ ଅଛ, କେମିତି କଣ ନାହିଁ, ଖାଲି ବିରକ୍ତ, 24 ଘଣ୍ଟା ବିରକ୍ତ, 24 ଘଣ୍ଟା ଖାଲି ସୋଦା, 24 ଘଣ୍ଟା ଶୁଣା। ଓହୋ, ତୁମେ ମତେ ଏଇ ସବୁ କଥାଟା କହିଲେ ମୁଁ ତମକୁ କହିବି ଓଲୋ ପିଣ୍ଟୁଲୁ ଖାଇଦେ। ଭଲରେ କଥା ହେଲେ ତ ମୋ ସାଙ୍ଗେ କଥା ହଉଛ, ହଁ? ଭଲରେ କଥା ହେଲେ ତ ମୋ ସାଙ୍ଗେ ଆଉ କଥା ତୁମେ ହଉଛ। ଯାଇକି କହିବ ବସିକି ମୋ ସାଙ୍ଗକୁ କଣ ସେ ସାରସ୍ୱତ ସହିତ ବୁଲି ଯାଇଥିବ, ମୋର ଏଠି ପ୍ରେମ ହବ ତମ ପାଇଁ। ପ୍ରେମ କଥା ଉଠିଯିବ। ତୁମେ ଶୁଣ, ତୁମେ ଚେଞ୍ଜ ହବ ନାହିଁ, ତୁମେ ସାରସ୍ୱତ ତାର ଶୁଣ, ସାରସ୍ୱତ ତାର ତୁମେ କାନ୍ଦିବା ବନ୍ଦ କରିବ, ନହେଲେ ମୁଁ ଫୋନ କରିବିନି। କାନ୍ଦ ବନ୍ଦ କରିଲେ ମୁଁ ଫୋନ କାଟିଦେବି। ତୁମେ କାନ୍ଦ ଏମିତି ବନ୍ଦ ବିହେଭିୟର କର। ତମେ କରିବ ଯୋଉଟା ଜୀବନରେ ଶୁଣିନି ମୁଁ, ତମଠୁ କାନ୍ଦ ବାହାରିବନି, କହିବ ମତେ ତୁମେ ମୋଠୁ ପେଟ ଆହୁରି, ହଁ ବୋକଡ ଛୁଆ ତୁମେ, ହେଇଥିବ। ହଁ ଏଇଟା କିଛି ଖରାପ ନୁହଁ, ମୁଁ କହିଲି ଯଦି ଗୋଟେ ବାପର ଛୁଆ ହେଇଥିବ ରାଣ ପକେଇବ, ଏଟା କିଛି ଖରାପ ନୁହେଁ, ତୁମେ କଣ ଏତେ କଥା କଣ ଭାବିଦେଲ ମ? ଆଉ ତାହେଲେ ତୁମେ ଶୁଣ, ତୁମେ ଯୋଉ କଥାଟା କହୁନ କି ଏମିତି ଆସିକି ରାଜିବ ପୁରା, ତମେ ହେଇଥିଲେ ଭାବିଲନି। ତାକୁ ବାଧି ଯାଉଛି ଏତିକିରେ। ତମ ସାଙ୍ଗକୁ ମୁଁ କଣ କହିଲି, କହିଲି ସାରସ୍ୱତ ମୋ କଣ ପାଇଁ ବୟଫ୍ରେଣ୍ଡ ବୋଲି କହିଲ, କହିଲି। କଣ ପାଇଁ କହିଲ? ମୁଁ ସାରସ୍ୱତ ତମର ବୟଫ୍ରେଣ୍ଡ ବୋଲି କହିଲି। ତମେ ତାକୁ ଫୋନ କାଇଁ କଲ ତମେ ମ? ତୁମେ ତାକୁ ଫୋନ କାଇଁ କଲ? ସାରସ୍ୱତ କଥା ଖାଲି ମୁଁ କହିନି, ମୁଁ ପିନାକି ଗୋଲି କଥା ବି ମାର, କହିଛି, ମୁଁ ଗୋଲି ମାର। ପିନାକି କଥା କହିଛି ମୁଁ। ପିନାକି କଥା କହିଛ? ହଁ ତାକୁ ପଚାରିଲ, ତାକୁ ପଚାରିବି ମୁଁ? ହଁ ପଚାର, ସରିତାକୁ ପଚାର, ଯଦି ପିନାକି କଥା ମୁଁ କହିନଥିବି ମୁଁ ଏବେଠୁ ଏଇଠୁ ଆଣ୍ଠେଇ ଆଣ୍ଠେଇ ଯିବି ଅନୁଗୁଳ। ତୁମେ ମତେ କୁହ, ତୁମେ ତାକୁ ଫୋନ କାଇଁ କଲ? ସରିତାକୁ? ହଁ। ତମ ଫୋନ ଉଠେଇଲନି ବୋଲି। କେତେଥର ଫୋନ ଉଠେଇ ନଥିଲି? 7 8 ଥର। 7 8 ଥର ଫୋନ ଉଠେଇଲି, ତମେ ଫୋନ ମାରିଦେଲ? ହଁ। ଏତେ ସାହସ ତମର ନା? ସାହସ ସେ କଣ, ତୁମର ସରିତା କଣ? ସାଙ୍ଗେ ଆଗରୁ କଥା ହେଇନି କି? ସରିତା ସହିତ କଥା ଆଗରୁ ହେଇଥିଲ? କୋଉ ସରିତା ହିସାବରେ ସାଙ୍ଗେ କଥା ଆଗରୁ ହଉଥିଲ? କୋଉ ହିସାବରେ କଥା ହେଇଥିଲ? ଆଗରୁ କଥା ହେଇଥିଲେ, ସପିଂ କୋଉ କରିବାକୁ ହିସାବରେ? ଯାଇଥିଲେ, ସପିଂ କରିବାକୁ ସପିଂ। ଯାଇଥିଲେ, ଆୟାନ ତମର ଡ୍ରେସ ତମେ ଚେଞ୍ଜ 7 ଥର ଫୋନ ଉଠଉନଛ, ମୁଁ ତମ ସେଇ ଲିଟୁ ଭାଇଙ୍କୁ ପିଟୁ ଭାଇଙ୍କୁ ଫୋନ କରିଦଉଛି ସମସ୍ତଙ୍କ ତପନକୁ ସାଙ୍ଗେ। ଫୋନ କରୁଥିଲ। ତପନକୁ ମୁଁ ଫୋନ ଏଥିପାଇଁ କରିଥିଲି, ଯେ ଶୁଣ, ଯଦି ବି ମୁଁ ବା କହିଲି ଭଗବାନଙ୍କୁ ମୁଁ ମାନୁଛି, ଯଦି ମୁଁ କଣ ସରିତାକୁ ଯଦି ଫୋନ କରିଥିବି ଜ୍ୟାକେଟ ଠୁ ଆଉ ଅଲଗା କିଛି ରିଜିନ ପାଇଁ ଯଦି ମୁଁ ଫୋନ କରିଥିବି, ଜ୍ୟାକେଟ ବିନା, ଜ୍ୟାକେଟ କୁ ଛାଡିକି ଯଦି ଅଲଗା ଆଉ କିଛି ପାଇଁ ରିଜିନ କରିଥିବି, ମୋ ଲାଇଫରେ ମୁଁ କେବେ ଉପରକୁ ଉଠି ପାରିବିନି। ହେଲା, ନା ଡାଉଟ ଥିଲା ନା କଣ ଥିଲା, କେବଳ ଜ୍ୟାକେଟ, କାହିଁକିନା ତୁମେ ଶୀତ ବହୁତ ସରିତାକୁ ପଡୁଛି। ଶୁଣ, ତୁମେ ସରିତାକୁ ଫାଷ୍ଟ ଫୋନ କରି କହିଲ କଣ ମତେ କହିଲ? କହିଲି ସରିତା, ତାକୁ ହୁଁ। ଜ୍ୟାକେଟ ଆଣିଛି କି ସିଏ, ଫୋନ ଉଠଉନି କଣ ପାଇଁ, ତାକୁ ପଚାର ଜ୍ୟାକେଟ ଆଣିଛି କି ନାଇଁ। ସେଇଠୁ କହିଲା ସେ ନାଇଁ, ସେ ମାର୍କେଟରେ ଅଛି, ସେ ଦିଦି ଘରଟି ଅଛି ମାର୍କେଟରେ, ଆଉ ହୁଁ। ନାଇଁ ମାର୍କେଟରେ ଅଛି, ସୁନିତା ତାର ସ୍କୁଲ ଫ୍ରେଣ୍ଡ ସୁନିତା କଣ ପାଇଁ ସାଙ୍ଗରେ। ତାକୁ ଫୋନ କରି କୁହା ହବ ଏତେ କଥା? ସିଏ କହିଲା ରେ, ଏଟା ମୁଁ କହିନି, ଏଟା ସିଏ କହିଲା। ତୁମେ ଫୋନ ତାକୁ କରିଛ ସେଥିପାଇଁ, ତମେ ତାକୁ ଫୋନ କରି ଫାଷ୍ଟ କହିଲ, ସେ କୁଆଡେ ଗଲା। ତାକୁ ମୁଁ ଫୋନ କରି ଗଲି ଫୋନ କାଇଁ ଉଠଉନି ସେ, ଅବଭିୟସଲି ହଁ, ଫୋନ ଉଠଉନି, କଣ ସେ ପାଇଁ, ଜଣେ ପଚାରିବ କଣ ନା। ପାଇଁ, କଣ ପାଇଁ ତାକୁ ଫୋନ କରାହବ? ତୁମେ 2 ଘଣ୍ଟା ପର୍ଯ୍ୟନ୍ତ ଫୋନ ମୁଁ ଲିଟୁ ଭାଇଙ୍କୁ ଫୋନ କରି କଥା ହଉଛି ତାଙ୍କ ସହିତ। ତପନକୁ ଫୋନ କରୁନ ତମେ? ତପନ ହୁଅ ନାହିଁ। ତମେ ତପନକୁ ଫୋନ କରୁନ?
ତୁମେ 2 ଘଣ୍ଟା ପରେ ତ କୁଆଡେ ଉଡି ଯାଇନ କେବେ ଜୀବନ ଯାକରେ? ଉଡି ଯାଇଛି ଯେ ତମେ ତପନକୁ ଫୋନ କରିନ? ତପନକୁ କେତେବେଳେ ଫୋନ କଲି? ଯେ ଉଡି ଯାଇଛି ଜୀବନ ସାରା ଉଡିଗଲେ। ତପନକୁ କେତେବେଳେ ଫୋନ କଲି? ତୁମେ ତ ଘଣ୍ଟେ ପରେ ମତେ ଫୋନ କଲନି। ତପନକୁ ମୁଁ 10ଟା ଆଣିକି ମୁଁ 10 ମିନିଟରେ ହଁ 15 ମୁଁ ମିନିଟରେ ଯଦି ଫୋନ କରି 2 ଘଣ୍ଟା ପକେଇନି। ୱେଟ୍ କରିଥାନ୍ତି, ମୁଁ 2 ଘଣ୍ଟା ୱେଟ୍ ହଁ କରିଥାନ୍ତି। କଲନି କାହିଁକି ତୁମେ। 2 ଘଣ୍ଟା ୱେଟ୍ କଲା ବେଳକୁ ଶୀତ ଶେଷ ହେଇଯାଇଥିବ, ଅନୁଗୁଳରେ ଶୁଣ ଶୀତ ଶୁଣ ପ୍ରବଳ। ତୁମେ ମତେ ଠାଉଆ ମାରନି, ମୁଁ ଚୁକି ତୁମେ କହିଲି ପରା, ମତେ ବିଲକୁଲ ଭଗବାନଙ୍କ ଠାଉଆ କସମ ନେଇ କହୁଛି, ଯଦି ମୁଁ ଜ୍ୟାକେଟଠୁ ଆଉ କିଛି ଅଲଗା ରିଜିନ ପାଇଁ ଫୋନ କରିଥିବି ସରିତାକୁ, ତ ମୁଁ ତ ହଁ ଦିପହରେ ଫୋନ କଲି ତମେ ସରିତା ଘରେ ଅଛ, ସରିତାର ଶୁଣ, ଖାଲି। ଯିଏ ଜ୍ୟାକେଟ ପାଇଁ ଫୋନ କରିବ ସେ କହିବନି କି ବି କୁଆଡେ ଗଲା ସେ ଫୋନ ମୋର ଉଠଉନି। ଆରେ ଯାହା ସରିତାକୁ ଫୋନ ଟା କରି ସେ ମତେ ରିଜିନ ପଚାରୁନି ତ ମତେ କଣ ପାଇଁ ଫୋନ କରୁଛି ବୋଲି ତୁ ସେ ମତେ ଜାଣିବନି। ଫୋନ, ତୁମେ ଶୁଣ, ମତେ ତମ ପ୍ରତି କିଛି ନାହିଁ ମନରେ, ମୋ ନାହିଁ ନାହିଁ ତ ନାହିଁ। ତମେ ମତେ ଫୋନ କରନି, ଯାହା କରୁଛ କର ତମେ, ବୁଝିଲ? ଫୋନ କରନି ମତେ, ତମେ ଯାହା ଭାବୁଛ ତମେ ଯାହା ଭାବୁଛ ଭାବ। ମୁଣ୍ଡ ଖରାପ ହେଲାଣି, ମୁଁ ଆଉ ହେଇପାରିବନି ମୋ ଦ୍ୱାରା। ରଖୁଛି ମୁଁ।